ଅରବିନ୍ଦ ନଗରରେ ଅଭାବନୀୟ ଘଟଣା। ରାମାୟଣ ନାଟକ ପାଇଁ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଯୁବକ ମୃତ। ଖଲିକୋଟ ଥାନା ଅନ୍ତର୍ଗତ ଖଲିକୋଟ ଅରବିନ୍ଦ ନଗରରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅରବିନ୍ଦ ନଗରରେ ରହୁଥିବା ଜଣେ ଯୁବକ ଶନିବାର ସକାଳ 7:30ରେ ବାଣ ଭିଡୁଥିବା ସମୟରେ ଅସାବଧାନତା ଯୋଗୁଁ ବାଣ ବିସ୍ଫୋରଣ ଘଟି ଯୁବକ ଜଣଙ୍କ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ, କିନ୍ତୁ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ, ରାମାୟଣ ନାଟକ ପାଇଁ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଯୁବକଙ୍କ ଚାଲିଯାଇଛି ଜୀବନ। ମୃତ ଯୁବକଙ୍କ ନାମ ଜିତେନ୍ଦ୍ର କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ ବର୍ତ୍ତମାନ ଟିଭି।